नमस्कार खबर एट नाइन को स्वागत करुछ रश्मि। संबलपुर बीजेडी परिवर्धित कार्यकारिणी बैठक अनुष्ठित होई अवसर में दलर सभ्य संग्रह कर संबलपुर तथा देवगढ़ पर्यवेक्षक नलिनी प्रधान सभापतित्व में आयोजित एक कार्यक्रम में पश्चिम ओडिशा संयोजक तथा सांसद प्रसन्न आचार्य और बीजेडी सभ्य संग्रह अभियान अध्यक्ष देवी मिश्र प्रमुख जोगद दलर सदस्य संग्रह अभियान चली प्रत्येक जिला रे आमर कर्मशाला बैठक परिवर्धित कार्यकारिणी कमिटर बैठक आज संबलपुर आ देवगढ़ जिलार आज आम बैठक थी ए संपर्क में आम सदस्य संग्रह अभियान संपर्क में आम पार्टी जहाँ निर्देश दलर से अनुसार आम टिकिनिखिक आलोचना कलु एवं आम कर्मी कार्यकर्ता मानक आम अवगत करूँ सब कर्मी मान भर प्रबल उत्साह पर एवं जो टारगेट आम लक्ष्य करें आशा करूँ से टारगेट रु अधिक संख्यक सभ्य आम संग्रह करूँ संबलपुर जिले में भी देवगढ़ जिले में भी ना निश्चिंत भाव में तो प्रभाव पड़ा आज कार्यकारिणी कराला सभ्य संग्रह लगी संबलपुर जिलार एवं से निर्धारित कराला केन भाव आम सभ्य संग्रह के आहरी त्वरान्वित कर तृणमूल स्तर में केन्दा आम लोक साधारण लोक आमर नुआ जुवपीढ़ी को आम सागे सामिल करमु एवं इटा पंचम थर आम माननीय मुख्यमंत्री नवीन पटनायक मुख्यमंत्री होचन आके आम लोक आशा आकांक्षा आम ठू बहुत बेसी रही तो आम लोक के सामिल करके मतामत नहीं कि नुआ जुवपीढ़ी को सामिल करके मतामत नहीं के आके आम कार्यक्रम के आहरी लोक अभिमुखी करमु एवं दल के आहरी मजबूत करमु सेटा ही आम मुख्य उद्देश्य है। भारतीय जनता पार्टी पक्षर ब्रह्मपुर टाउन हॉल ठारे जनजागरण सभा अनुष्ठित होई वरिष्ठ नेता तथा तो दलर राष्ट्रीय उपाध्यक्ष बैजयंत पंडा एथरे जोगदे धारा 370 उच्छेद सह केन्द्र सरकार को विभिन्न योजना को बुझाई थे। जिला सभापति कानूचरण पति पौरोहित्य करथिबा बेले अन्य मानक मध्यरे विरोधी दल मुख्य सचेतक मोहन चरण माझी भृगु बक्सी पात्र विभूति भूषण जेना प्रमुख उपस्थित थे। यही अवसर में दुईट प्रामाणिक चलचित्र प्रदर्शित होता बलांगीर जिला कराटे ऑर्गेनाइजेशन रो संबोधना सभा अनुष्ठित होई स्थानीय टाउन बालिका उच्च विद्यालय ठारे आयोजित एही कार्यक्रम रे बलांगीर विधायक नरसिंह मिश्र और जिलापाल अरिंदम डाकुआ प्रमुख जोग देथिले। गत अगस्ट मास रे पंडिचेरी रे आयोजित सर्व भारतीय कराटे प्रतियोगिता रे जिलार 12 जन छात्र 18 टी पदक हासिल करथिबा बेले सेमानकु एही कार्यक्रम रे संबोधना दिया जायथिला। कलाहांडी जिला केसींगारे चेकड्याम सटर चोरी होता अभियोग होने ग्रामवासी माने निर्वाही जंत्री को लिखित अभियोग करिछन्ति। गाँवर देहरेन ठारे चेकड्याम निर्माण होता बेले ड्यम्रु चाषी माने धान फसल को जलसेचन करिथान्ति। तेबे गत अगस्त 30 रे जणे कबाड़ीवाला सटर को दुई फाळ करी चोरी करिनेथिबा बेले ग्रामवासी माने सटर को जबत करी थाना अभियोग करिथिले किंतु पुलिस पक्षरु कौनसी पदक्षेप निया न जायथिबा अभियोग होइछि। मुसान रास्ता जो रास्ता तलर उपर मुंडा सटर सरी जाऊला बुझे चेटम रही तक धरलु आम हई धरलु जब तक रखीछ पुलिस डायरी कराइचे पुलिस भी नहीं आसबार कल के तो भनीपटना जीव बोली भावुँ आम घटना बोले एक तारीख अगस्ट 27-28 तारीख दिन समय उपर बेलार 5 घंटा किंबा 5.5 घंटा समय ने जोड़े कबाड़ी वाला एक्सल गाड़ी छोटा से पछाड़े जुगुड़ी करी बस्ता घोड़े करी आणुला आणु आणु करे आमर गाँव लास्ट मूर्छाने तार पेट्रोल सरला पेट्रोल सरवागे गोटे दुकान ने पेट्रोल भरुला पेट्रोल भरला समय आम गाँव लोक देखले अरे कहाँ घोड़े नौ ताकि तदंत कले तदंत करवार द्वारा देखले जे गोटे सटर पजार लदी कर नौ आज्ञा कबाड़ तो 6 मास खंडे है कबाड़ बर्षे कबाट नहीं आम कबाट चोरी है तदन करूँ तक भितरे भितरे तो आज्ञा गोटे कबाड़ी वाला आसिक आम गाँव रु सरप्लस
କବାଟ କେନ୍ ଚୁରେଇ କରି ଦୁଇ ପିସ୍ କଲା କାଟିଲା ନଉଥିଲା ଆମ ଗାଁରେ ଦେଖିଲୁ ତାଙ୍କେ ଧରିଲୁ ଧରିଲାକେ କବାଟ ଆମର ରଖିଦେଲା ଆର ସେ ତାର ଗାଁକେ ପଳାଲା। କଳାହାଣ୍ଡି ଜିଲ୍ଲାରେ ସଡ଼କ ସୁରକ୍ଷା ଅଭିଯାନ କରାଯାଇଛି। ନର୍ଲା କଲେଜର ଛାତ୍ରଛାତ୍ରୀ ଅଧ୍ୟାପକ ଅଧ୍ୟାପିକା ଏବଂ ନର୍ଲା ପୋଲିସ ମିଳିତ ଭାବରେ ଏକ ରାଲି କରି ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇଛନ୍ତି। ନର୍ଲା SDPO ଓ ଥାନା IIC ଏବଂ ବୁଦ୍ଧିଜୀବୀମାନେ ଏହି ଅଭିଯାନରେ ସାମିଲ ହୋଇ ଲୋକଙ୍କୁ ସଚେତନ କରାଇଥିଲେ। ନର୍ଲା ପୋଲିସ ଷ୍ଟେସନ ଆଉ ପ୍ଲସ୍ ଟୁ କଲେଜର ରେଡ଼କ୍ରସ୍ ୟୁନିଟ୍ ସେମାନେ ମିଶିକି ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି। ଟ୍ରାଫିକ୍ ନିୟମ ମାନି ଚଳିବା ଉଚିତ, ଗଭର୍ଣ୍ଣମେଣ୍ଟ ଏଭଳି ଅନେକ ଗୁଡ଼ିଏ ଆମର କାର୍ଯ୍ୟକ୍ରମ ଭିତରେ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ସେମାନେ ହେଲମେଟ୍ ଲଗାନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନି ଚଲାନ୍ତୁ। ଏସବୁ ନିୟମକୁ ଲୋକମାନଙ୍କୁ ଜଣାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ହେଉଛନ୍ତି। ମାନେ ଆମେ ମାନେ ଦେଖୁଛୁ ଆଜି ତ ମୁଁ କାଲି ଥାନାବାକୁ ଯାଇଥିଲେ, କହିଥିଲେ ଯେ ଆମର ଏଇ ପୋଲିସର ଟ୍ରାଫିକ୍ ନିୟମ ଅନୁସାରେ ଆୱାରନେସ୍ କରିବେ। ତେଣୁ ଆମର ଡିଗ୍ରୀ କଲେଜରୁ ପ୍ରାୟ 250 ପିଲା ଆସିଛନ୍ତି ଆଉ ଏଇ ସରକାରଙ୍କର ବର୍ତ୍ତମାନ ଚାଲିଛି ଟ୍ରାଫିକ୍ ନିୟମ ଫୋର୍ ହ୍ୱିଲର୍ ଚାଲିଲେ ବି ସିଟ୍ ବେଲ୍ଟ ନ ପିନ୍ଧିଲେ ଫାଇନ୍ ପଡ଼ିବ। ଏଇସବୁ ଆଜି ଆମର ଥାନା ବାବୁ ଯେଉଁ ପଦକ୍ଷେପଟା ନେଇଛନ୍ତି ଲୋକଙ୍କୁ ଆୱାରନେସ୍ କରାଯାଉଛି, ଆଉ ସହିତ ଆମର ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ତି ଲୋକଙ୍କୁ ଆୱାରନେସ୍ କରୁଛନ୍ତି ଯେ ଆମର ହେଲମେଟ୍ ପିନ୍ଧିବା ମାନେ ଆମ ଜୀବନକୁ ଆମେ ସେଭ୍ କରିବା। ଦେଖନ୍ତୁ ଏବେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ନୂଆ ଆମେଣ୍ଡମେଣ୍ଟ ହୋଇଯାଇଛି, ହେଭି ଫାଇନ୍ରେ ସବୁ ଇମ୍ପୋଜ୍ କରାଯାଉଛି। ଯେଉଁମାନେ ବିନା ହେଲମେଟ୍ ଅଛନ୍ତି 1000 ଟଙ୍କା, ଯେଉଁମାନେ ଫୋର୍ ହ୍ୱିଲ୍ ବିନା ସିଟ୍ ବେଲ୍ଟ ଅଛନ୍ତି ତାଙ୍କୁ 1000 ଟଙ୍କା। ତ ଏତେ ହେଭି ଆମାଉଣ୍ଟ ଦେଲାବେଳକୁ ଲୋକମାନେ ବି ଅଶାନ୍ତି ହେଉଛନ୍ତି। ତାଙ୍କୁ ପ୍ରଥମେ ଆଜି ଆମେ ଆୱାରନେସ୍ କରିଛୁ, ସମସ୍ତେ ହେଲମେଟ୍ କିଣନ୍ତୁ, ସବୁ ପ୍ରକାର ଡକ୍ୟୁମେଣ୍ଟ ଗୁଡ଼ାକ ନିଜ ଗାଡ଼ି ନିଜ ପାଖରେ ରଖନ୍ତୁ ଆଉ ସେଫ୍ଲି ଯାଆନ୍ତୁ। ହଁ, ଏଇଟା ତ ରାଣ୍ଡମ୍ଲି ଆମର ତ ରେଗୁଲାରଲି ଚେକିଂ ଚାଲିଛି, କିଛି ମାସ ଟିକେ ଲୋକଙ୍କ ଅସୁବିଧା ହେବ କିନ୍ତୁ ରେଗୁଲାର ହେଇଯିବ, ତାପରେ କିଛି ଲୋକେ ୟୁଜୁଆଲି ସବୁ ପିନ୍ଧିକି ଯିବେ। ତାପରେ ବଳଦ ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଢେଙ୍କାନାଳ ଜିଲ୍ଲା ଭୁବନରେ ଏହି ନିଆରା ଯାତ୍ରା ପାଇଁ ଶାନ୍ତି କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ତହସିଲଦାର ଶକ୍ତିକାନ୍ତ ରାୟ, ପୂଜା କମିଟି ସଦସ୍ୟ ଏବଂ ବଳଦ ମାଲିକମାନେ ଉପସ୍ଥିତ ଥିଲେ। ସର୍ବସମ୍ମତିକ୍ରମେ DJ ସାଉଣ୍ଡକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଯାତ୍ରା ପାଇଁ ପ୍ରତ୍ୟେକ ସାହିରେ ଶୁଭ ଖୁଣ୍ଟି ପୋତାଯାଇ ବଳଦକୁ ରିହର୍ସାଲ୍ କରାଯାଇଥିଲା। ବଲାଙ୍ଗୀର ଟାଉନ୍ ହଲ୍ଠାରେ ବ୍ଲୁ ଅରେଞ୍ଜ ତରଫରୁ ଡିଭା ମିସ୍ ଆଣ୍ଡ ମିସେସ୍ 2019 ଅନୁଷ୍ଠିତ ହୋଇଯାଇଛି। 2 ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ପଶ୍ଚିମ ଓଡ଼ିଶାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ବଲାଙ୍ଗୀରର ପଲକ ମୋଟବାନୀ, ବର୍ଷାରାଣୀ ରଥ ଏବଂ ଭବାନୀପାଟଣାର ମିସ୍ ନିୟତି ବିଜୟୀ ହୋଇଛନ୍ତି। ଓବିୟସ୍ଲି ବହୁତ ଖୁସି ଲାଗୁଛେ ଆଉ ବହୁତ ଏନ୍ଜୟ କଲୁ ସମସ୍ତେ, ବହୁତ ଭଲ ଲାଗ୍ଲା ପାର୍ଟିସିପେଟ୍ କରିକରି। ଆଗ୍କେ ତ ବହୁତ ବଢ଼ବାର୍ ଅଛେ, ଯେହେତୁ ମଡ଼େଲିଂ ଲାଇନ୍କେ ଉତରିଲି ନ ଫାର୍ଷ୍ଟ ଷ୍ଟେଜ୍, ଦେନ୍ ତ ପ୍ରୋସେସ୍ କରିବାର ଏକା ଅଛେ। ବେଶୀ କରି ତ ମୋର ହଜବେଣ୍ଡ ଏକା ସପୋର୍ଟ କରିଛନ୍, ତାଙ୍କ ଲାଗି ବେଶୀ ମୁଇଁ ଆସିଛେ ଏଠାନ୍କେ, ତାପରେ ମୋର ଫ୍ୟାମିଲି ସବୁ ସପୋର୍ଟ କରିଛନ୍। ଆଜ୍ଞା, ତ ଟୋଟାଲ୍ ସମସ୍ତଙ୍କର ସପୋର୍ଟରେ ଏକା ଆଗ୍କେ ବଢ଼ି ପାରିଛେ। ଏଇଟା ଆମର ୱେଷ୍ଟର୍ନ ଓଡ଼ିଶାକେ ନେଇକରି ମିସ୍ ଆଣ୍ଡ ମିସେସ୍ ଡିଭା ଗୋଟେ ଆମେ ପ୍ରୋଗ୍ରାମ୍ଟେ କରୁଛୁଁ। ଲାଷ୍ଟ ଟାଇମ୍ ଆମର 60-70 ଥିଲେ, ସେଥିରୁ ଆମେ ଟପ୍ 20 ଆଣିଛୁଁ ଫାଇନାଲ୍କେ, ଆଉ ଆମର ଟପ୍ 3 ନ ବଛା ହେବା। ସବୁ ମିଶିକିରି ଆମର ଥିଲେ 50% ବଲାଙ୍ଗୀର ଥିଲେ, 50% ବାହାର ସାଇଡ଼୍ରୁ ଥିଲେ, ଯେହେତୁ ଦୂର ହେଲା ବୋଲିକି ବେଶୀ ଆସିନି ପାରେ, କିନ୍ତୁ ନେକ୍ସଟ ଇୟର୍ ଆମର ଏଇ ପ୍ରୋଗ୍ରାମ୍କେ ଦେଖିକି ଆମେ 100+ କରମୁ। କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ଭିଡ଼ିଓ ଭାଇରାଲ ଘଟଣାରେ ସମ୍ପୃକ୍ତ ଥିବା 4 ସନ୍ଦେହ କରି ଥାନାରେ ଅଟକ ରଖିଛି ପୋଲିସ। ତେବେ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା। ସେ ଜୁନାଗଡ଼ ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭେଟିବା ପରେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏହି ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା କରିଛନ୍ତି ଏବଂ ଦୋଷୀଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି।
ଲଜ୍ଜାକର କଥା ଦୁଃଖଦାୟକ କଥା। ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି, ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ। ଦେଖନ୍ତୁ ଶୁଣନ୍ତୁ, ଇଏ ଗୋଟିଏ ସମୟ, ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତରେ ଏଭଳି କାମ ଯେମିତି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆମେ ଆଜି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମ ଅଧ୍ୟକ୍ଷ ମହିଳା କମିଶନ ଓଡ଼ିଶା ଆମେ ଭେଟିଛୁ, ଆମେ ମେଡ଼ିକାଲରେ ଭେଟିଥିଲୁ। ତ ଏଇଟା ଗୋଟେ ଆମ କଳାହାଣ୍ଡି ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ, ଆମ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛେ। ଯେନ୍ଟାକି ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍, ଆମର ଯିଏ ବିଲଙ୍ଗ କରୁଛନ୍ ଜୁନାଗଡ଼ରୁ, ତାଙ୍କର ଘରେ ତାଙ୍କର କନଷ୍ଟିଚୁଏନ୍ସିରେ ଏଭଳି ଗଣବଳାତ୍କାର ହେଇଛେ, ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ଆଉ ଏଇଟା ପୋଲିସ ପ୍ରଶାସନର ବିଫଳତା, ଓଡ଼ିଶା ସରକାରଙ୍କ ବିଫଳତା। ଏଇଟା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ ଦେବବ୍ରତ ବାରିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବକୃତା, ଚିତ୍ରାଙ୍କନ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିବା ବେଳେ ଏଥିରେ 80 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ରୋଡ୍ ପଞ୍ଚାୟତ ଆଞ୍ଚଳିକ ସୁରକ୍ଷା କମିଟି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ହୋଇଛି। କମିଟି ଆବାହକ ମାନସ ପାଳଙ୍କ ନେତୃତ୍ୱରେ ଶହ ଶହ ଲୋକେ ଏଥିରେ ସାମିଲ ହୋଇଥିଲେ। ଖଡ଼କପ୍ରସାଦ କୁନ୍ଦନଦେଇପୁର ଡଙ୍ଗାବୁଡ଼ା ଘଟଣାରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ଖଡ଼କପ୍ରସାଦ ବଡ଼କମର ପାଇଁ ପୋଲ ନିର୍ମାଣ, ହାତୀ ଉପଦ୍ରବରେ ରୋକ ଲଗାଇବା ଭଳି ଦାବି ନେଇ କମିଟି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ନୟାଗଡ଼ ପୋଲିସକୁ ସଫଳତା, ଏକ ଅନ୍ତଃ ଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାସ କରିଛି ଟାଉନ ଥାନା ପୋଲିସ। ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 10ଟି ବାଇକ୍ ଜବତ କରିଛି। ମିଲୁ ଆଲିଆସ ଗଣେଶ ଜେନା ନାମକୁ ଗୋଟେ ଚୋରକୁ ଧରିଥିଲେ ପ୍ରଥମେ, ଏବଂ ତା ଭିତରେ ବେଗୁନିଆରୁ ଆଉ ଗୋଟେ ଚୋର ଆସୁଥିଲା ତା ପାଖକୁ, ଏବଂ ଏମାନେ ମିଶିକି ବିଭିନ୍ନ ଜାଗାରେ ଲିଫ୍ଟ କରୁଥିଲେ ମୋଟରସାଇକେଲ ଗୁଡ଼ା ଏବଂ ଡିସ୍ପୋଜ୍ ଅଫ୍ କରୁଥିଲେ। ଇଏ କନେକ୍ସନରେ ଆମେ ସୋଫାର କେତେ ଏବଂ 4 ଜଣ ଲୋକ ତା ସହିତ ଅନ୍ୟ ଆସୋସିଏଟ୍ସମାନଙ୍କୁ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ନୂତନ ଶ୍ରେଣୀଗୃହ ହସ୍ତାନ୍ତର ବିଳମ୍ବ ଯୋଗୁଁ ପ୍ରତିବାଦ, ପ୍ରତିବାଦ ଜଣାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ବାଘୁଆପଲ୍ଲୀରେ। ବିଦ୍ୟାଳୟରେ 1ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନୂତନ ଶ୍ରେଣୀଗୃହ ନିର୍ମାଣ ହୋଇଥିଲା। ତେବେ ନୂତନ ଶ୍ରେଣୀଗୃହକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହୋଇନଥିବାରୁ ଛାତ୍ରଛାତ୍ରୀମାନେ ତଳେ ବସି ପାଠ ପଢ଼ୁଛନ୍ତି। ଏନେଇ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପଶ୍ଚିମ କେନ୍ଦ୍ରୀୟ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 2 ଦିନ ଧରି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ଅତି ପ୍ରବଳ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହ 24 ଓ 25 ତାରିଖ ଲାଗି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଘୂର୍ଣ୍ଣିବଳୟ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳ ଯାଏଁ ଲମ୍ବିଛି, ତେଣୁ ଗତକାଲିଠାରୁ ବର୍ଷାର ପରିମାଣ ବଢ଼ିଛି। ଆଜି ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ଏଥିସହ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। 26 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର ଓ ଗଜପତିରେ ବର୍ଷା ହେବ। ଖବର 8 9କୁ ଏଇଠି ରଖୁଛୁ। ନମସ୍କାର।